ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ପ୍ରଭାତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମର ଲିଟିଲ୍ ନଲେଜ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଖାସ୍ ସିନେପ୍ରେମୀମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଚଳଚ୍ଚିତ୍ର ଦୁନିଆର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ସାଙ୍ଗମାନେ, ଏହାର ଉତ୍ତର ହେଲା ରାଉଣ୍ଡି ଗାର୍ଡେନ୍ ସିନ୍। ଏହା 14 ଅକ୍ଟୋବର 1988 ମସିହାରେ ଇଂଲଣ୍ଡରେ ନିର୍ମାଣ କରାଯାଇଥିଲା। ଏହାକୁ ଲୁଇସ୍ ଲେ ପ୍ରିନ୍ସ ନିର୍ମାଣ କରିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ସମୟ ସୀମା ଥିଲା 1 ମିନିଟ୍ 66 ସେକେଣ୍ଡ। ଆମର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ଉତ୍ତର ଲଜିଷ୍ଟିକ୍ସ। ଏହା 2012 ମସିହାରେ ସ୍ୱିଡେନ୍ ଦେଶରେ ନିର୍ମାଣ ହୋଇଥିଲା। ଚଳଚ୍ଚିତ୍ରଟି 857 ଘଣ୍ଟା ଧରି ଚାଲିଥିଲା, ଅର୍ଥାତ୍ 35 ଦିନ ଆଉ 17 ଘଣ୍ଟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୃଥିବୀର ପ୍ରଥମ କଥା କୁହା ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ଉତ୍ତର ହେଲା ଦି ଜଜ୍ ସିଙ୍ଗର। ଏହା 1927 ମସିହାରେ ଇଂରାଜୀ ଭାଷାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଲା ରାଜା ହରିଶ୍ଚନ୍ଦ୍ର। ଏହି ଚଳଚ୍ଚିତ୍ରଟି 1913 ମସିହାରେ ଦାଦା ସାହେବ ଫାଲକେଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଗୋଟିଏ ସାଇଲେଣ୍ଟ ଫିଲ୍ମ ଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କଥା କୁହା ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ଉତ୍ତର ହେଲା ଆଲମ ଆରା। ଏହା ଅର୍ଦ୍ଦେଶିର ଇରାନୀଙ୍କ ଦ୍ୱାରା 14 ମାର୍ଚ୍ଚ 1931 ମସିହାରେ ନିର୍ମିତ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ହଲିଉଡ଼ରେ ସବୁଠୁ ଅଧିକ ଭାଷାକୁ ଅନୁବାଦ ହୋଇଥିବା ଫିଲ୍ମ କେଉଁଟି? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ର ଉତ୍ତର ହେଉଛି The Passion of the Christ। ଏହା 2004 ମସିହାରେ ନିର୍ମିତ ହୋଇଥିଲା। ପାଖାପାଖି 100ରୁ ଅଧିକ ଭାଷାରେ ଏହାକୁ ଅନୁବାଦ କରାଯାଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଉତ୍ତର ହେଲା ସୀତା ବିବାହ। ଏହା 28 ଏପ୍ରିଲ 1936 ମସିହାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ଉତ୍ତର ହେଲା ଗପ ହେଲେ ବି ସତ। ଏହା 1976 ମସିହାରେ ନଗେନ ରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ରଙ୍ଗୀନ ସିନେମାର ନାମ କ'ଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ଉତ୍ତର ହେଲା କିଷାନ କନ୍ୟା। ଏହା 1937 ମସିହାରେ ମୋତି ଗିଡୱାନୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଚଳଚ୍ଚିତ୍ର ପୁରସ୍କାର କ'ଣ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ଉତ୍ତର ଦାଦା ସାହେବ ଫାଲକେ ପୁରସ୍କାର। ଆମର ଶେଷ ପ୍ରଶ୍ନ, କେଉଁ ଓଡ଼ିଆ ଚଳଚ୍ଚିତ୍ର ଓସ୍କାର ପାଇଁ ମନୋନୀତ ହୋଇଥିଲା? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଆଦି ମୀମାଂସା। ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।